କେପିଏଲ୍ ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟାର ଚାମ୍ପିୟନ। ରଣପୁର ବ୍ଲକ ଅନ୍ତର୍ଗତ କୋଟଗଡ଼ ଗ୍ରାମର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଶ୍ରୀ ଗଣେଶ ୟୁଥ୍ କ୍ଲବ ଦ୍ୱାରା 11 ଦିନ ଧରି ଆୟୋଜିତ କେପିଏଲ୍ ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ରାଇଜିଂ ଷ୍ଟାର ବିଜୟ ଲାଭ କରି 8,000 ଟଙ୍କା ପୁରସ୍କାର ସହିତ ଟ୍ରଫି ଓ ଦଳର ସଭାପତି ବାବୁଲି ନାୟକ ଓ ଇଲାଇଟ୍ 11 ଦଳର ରନର୍ସ ଅପ୍ ରହି 6,000 ଟଙ୍କା ପୁରସ୍କାର ସହିତ ଟ୍ରଫି ନେଇଥିଲେ। ଏହି ଖେଳକୁ ଶ୍ରୀ ଗଣେଶ ୟୁଥ୍ କ୍ଲବ କୋଟଗଡ଼ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କେପିଏଲ୍ ଲିଗ୍ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ରଣପୁର ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ଅଧ୍ୟାପକ ବସନ୍ତ କୁମାର ସାମନ୍ତରାୟ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଚିତ୍ତାକର୍ଷକ ଖେଳକୁ ମନ ଭରି ଉପଭୋଗ କରିଥିଲେ। ମୁଁ କାବାନା, ଯାହାକି ମୋ ଟିମ୍ ହେଉଛି ରାଇଜିଂ ଷ୍ଟାର। ମୁଁ ରାଇଜିଂ ଷ୍ଟାରର ଆଇକନ୍, ଯାହାକି ଆମ ପିଲା କିଣା ବିକାରେ ଆମେ ଭଲ ପିଲା କିଣିଥିଲୁ। ଯାହାକି ଏଠି ଚାରିଟା ଟିମ୍ ଯୋଗ ଦେଇଥିଲେ। ସେ ଚାରିଟା ଟିମ୍ରୁ ଆଜି ଆମେ ଏକ ନମ୍ବରରେ ଯାହାକି ୱିନିଂ ହେଇଛୁ। ଚାରିଟା ଟିମ୍ ଭଲ ଖେଳି, ତିନିଟା ଟିମ୍ ଆମଠୁ ଭଲ ବି ଖେଳିଥିଲେ, କିନ୍ତୁ ଆମେ ତାଙ୍କଠୁ ଭଲ ଖେଳିକି ଆମେ ଚମ୍ପିଆନ୍ ହେଇଛୁ। କେପିଏଲ୍ର ସିଜନ୍ 1, ଯାହାକି ପ୍ରଥମେ ଆମେ ଏଠି ଯୋଗ ଦେଇଥିଲୁ। ଯୋଗ ଦେଇକି ଆମେ ୱିନିଂ ହେଇଛୁ। ତାହେଲେ ସାହାଯ୍ୟ ସହଯୋଗ କରିଥିଲେ ଯାହାକି କୋଟଗଡ଼ କ୍ଲବ୍ର ପ୍ଲେୟାରମାନେ ସୁମନ୍ତ, ଲିଙ୍ଗା, ଯାହାକି ଏସବୁ ଭଲ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ। ସେଥିରେ ଆମେ ଯୋଗ ଦେଇକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଆଉ ଆଜି ଆମେ ଚମ୍ପିଆନ୍ ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। କୋଟଗଡ଼ର ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଆଜି କୋଟଗଡ଼ ପ୍ରିମିୟର ଲିଗ୍, ଦିନିକିଆ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇଜିଂ ଷ୍ଟାର ରାସନାଖେଳା ଚମ୍ପିଆନ୍ ହେଇଛି ଏବଂ ରନର୍ସ ଅପ୍ ହେଇଛି ଏଲ୍ I T 11 Rasanakhala. ତେଣୁ ଯୁବବନ୍ଧୁମାନଙ୍କ ଦ୍ୱାରା ଏ ଆଜି କାର୍ଯ୍ୟକ୍ରମଟି ବହୁତ ସଫଳ ହେଇଛି। ଆଜି ବାସ୍ତବରେ ଗୋଟେ ସ୍ମରଣୀୟ ଦିବସ, କାରଣ କୋଟଗଡ଼ ପ୍ରିମିୟର ଲିଗ୍ ଆଜି ତା'ର କ୍ରିକେଟ ପ୍ଲେଇଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏଥିରେ ବହୁ ସଂଖ୍ୟକ ଉତ୍ସାହୀ ଯୁବବନ୍ଧୁମାନେ ଯୋଗ ଦେଇଥିଲେ। ସ୍ପେଶିଆଲି ଟିନି ଛୁଆମାନେ, ଟିନି ମାନେ 10 ବର୍ଷ, 12 ବର୍ଷର ପିଲାମାନେ ଏଥିରେ ବହୁତ ସହଯୋଗ କରିଥିଲେ ଏବଂ ସେମାନଙ୍କର ଯେଉଁ କ୍ରିକେଟ ପ୍ରତି ଯେଉଁ ଗୁରୁତ୍ୱପୂର୍ଣ୍ଣ ମନୋଭାବ, ଯେଉଁ ଉତ୍ସାହ ମନୋଭାବ ଦେଖିଲେ କେହି ନ ଦେଖିଲେ ବିଶ୍ୱାସ କରିପାରିବେନି। ଏହା ନିଶ୍ଚିତ ହେଇପାରିବ ଯଦି ଏମିତି ପ୍ରକାର ଧାରାବାହିକ ଭାବରେ ଏଇ ପ୍ରକାର କାର୍ଯ୍ୟକ୍ରମ ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ହେବ ଏବଂ ଏଇ ପ୍ରେରଣାଟା ସରକାରଙ୍କ ତରଫରୁ ତାକୁ ମାନେ ଇଏ କରାଯିବ, ସରକାରଙ୍କୁ ଜଣେଇକିରି ତା ମାଧ୍ୟମରେ, ତାଙ୍କ ମାଧ୍ୟମରେ ଇଏ କରିହେବ।